ଦିନ ସରି ସରି ଆସିଲେ ମାଡ଼ି ଆସୁଛି ଭୟ, ନା ସାତିରେ ମଣିଷ ଶୋଇପାରୁଛି ନା ଆରାମସେ ବସିପାରୁଛି। ଦେଖନ୍ତୁ ଏ ଦୃଶ୍ୟ, ନିଶବ୍ଦ ରାତି, ଚାରିଆଡ଼େ କିଟ୍ କିଟ୍ ଅନ୍ଧାର। ଏହି ସମୟରେ ସମସ୍ତେ ଘରେ ନିରାପଦରେ ବିଶ୍ରାମ କରୁଥିବା ବେଳେ କଳାହାଣ୍ଡି କଦମଗୁଡ଼ାବାସୀଙ୍କ ନିଦ କିନ୍ତୁ ହଜି ଯାଇଛି, କାହିଁକିନା ଅନ୍ଧାର ସାଙ୍ଗକୁ ଘାରିଛି ହାତୀ ଭୟ। ଦୀର୍ଘ ଦଶ ବର୍ଷ ହେଲା ହାତୀ ଚଲାପଥ କହି ସଞ୍ଜ ନଇଲେ ବିଜୁଳି କାଟିଦେଉଛି ବିଦ୍ୟୁତ ବିଭାଗ, ଆଉ ଗାଁ ମୁହାଁ ହେଉଛନ୍ତି ହାତୀ ମଲ। ଧନ ଜୀବନ ଏଠି ବିପଦରେ, ନିଦାବିଷ୍ଣୁ ସାଜିଛି ବନ ବିଭାଗ। ଲୋକେ ନିଜେ ନିଜକୁ ଦେଉଛନ୍ତି ସୁରକ୍ଷା, ମଞ୍ଚା କରି ରାତି ଉଜାଗର ଗ୍ରାମବାସୀ, ଆଉ କେହି କେହି ଟର୍ଚ୍ଚ ଧରି ଗାଁ ସାରା ପ୍ରହରା ଦେଉଛନ୍ତି। ସନ୍ଧ୍ୟା ହେଲେ ପଲେଇ ଆସୁଛନ୍, ତାକେ ଲାଇନ୍ କାଟିଦେଲେ ପଲେଇ ଆସୁଛନ୍। ତ ଆମେ ଯାଇକରି ଫରେଷ୍ଟ ଡିପାର୍ଟମେଣ୍ଟକେ କହିଥିଲୁ, ତ ସେ ଲୋକ କହିଲେ ଆମକୁ ମେସେଜ କରୁଛନ୍ ବନ ବିଭାଗ ବୋଲି, ବୋଲିକରି ସେ ଇଲେକ୍ଟ୍ରିକ୍ ବୋଲି କହିଲେ। ଦୁଇ ତିନି ଥର ଜଣାଲୁ ନା କିଛି ଆକ୍ସନ୍ ନାଇଁ ନେବାର। ଦୁଇ ତିନି ଜଣ ଆକ୍ରମଣର ଶିକାର ହେଲେ ନା, ଏବେ ପନ୍ଦର ଦିନ ଆଗେ ଜଣେ ଖଟିଆରେ ଶୋଇଥିଲା ଆରୁ ତାକେ ବେଟି କରି କଚାଡ଼ି ଦେଲା। ଦୀର୍ଘ ବର୍ଷ ହେଲା ଏଭଳି ଅନ୍ଧାର ଭିତରେ ଜୀବନ କାଟୁଛନ୍ତି ମାନେ, ଏହା ଉପରେ ଅନେକ ସମୟରେ ହାତୀ ଆକ୍ରମଣରେ କେତେବେଳେ ଫସଲ ନଷ୍ଟ ହେଉଛି ତ କେତେବେଳେ ଜୀବନ ଯିବା ଭୟ। କଲ୍ପଲ୍ ହେଉଛି କଦମଗୁଡ଼ା, ଏନେଇ ବନ ବିଭାଗ ସହ ବିଜୁଳି ବିଭାଗ ଉଭୟଙ୍କୁ ନିଜ ଦୁଃଖ ଜଣାଇଛନ୍ତି ଗ୍ରାମବାସୀ, ହେଲେ ଆଜି ଯାଏଁ ଏମାନଙ୍କ କଷ୍ଟକୁ କେହି ବୁଝିପାରିଲେ ନାହିଁ। ଫରେଷ୍ଟ ବାଲେକେ ଜଣା ହେଲେ ବୋଲୁଛନ୍, ନାଇଁ ଆର ଆମର କିଛି ଇନେ ଦୋଷ ନାଇଁ ନା, ଆରୁ ସେଟା ଇଲେକ୍ଟ୍ରିକ୍ ବାଲେ କାଟୁଛନ୍ ବୋଲୁଛନ୍। ଇଲେକ୍ଟ୍ରିକ୍ ବାଲେକେ ଜଣା ହେଲେ ବୋଲୁଛନ୍ ଯେ ନାଇଁ ଫରେଷ୍ଟ ବାଲେ ମେସେଜ୍ କଲେ ଆମେ କାଟୁଛୁଁ। ତ ଆମେ ଫରେଷ୍ଟ ବାଲେକେ ରିକ୍ୱେଷ୍ଟ ବି କଲୁ ଯେ କିଛି ନହେଲେ ପିଲା ଛୁଆ ପାଠ ବି ପଢ଼ୁଛନ୍, ଦଶ ବଜା ପତେ ବି କରେଣ୍ଟ ଦିଅ। ମେସେଜ୍ କଲା ପରେ ବି ଆମେ ଘଣ୍ଟେ ଦଉଛୁଁ ବୋଲୁଛନ୍, ମାତ୍ର ନେଇକି ଆମେ ହେତ୍କି କହିବାରୁ ସେମାନେ ଛଅ ବଜାରୁ ଏକା ଲାଇନ୍ କାଟି ଦଉଛନ୍। ଆଉ ଇ ଗାଁ ଭିତରେ ଯେନ୍ ପଶି ଆସୁଛନ୍ ହାତୀମାନେ, ଏମାନେ ଆସିଲେ ତ ବହୁତ ଭୟଭୀତ ହେବାକୁ ପଡ଼ୁଛେ। ସନ୍ଧ୍ୟା ହେଲେ ଲାଇଟ୍ ଗଲେ ଆଉ ଆମେ ଆରୁ ବାହାରକେ ନେଇ ବାହାରବାର ନା, ସବୁ ଘର ଭିତରେ ରହୁଛୁଁ। ଆରୁ ଉପାନ୍ତରି ସରୁନି ଦୁଃଖ, ପାହାଡ଼ ଜଙ୍ଗଲ ଘେରରେ କଟୁଛି ଜୀବନ, ବିଜୁଳି କଷ୍ଟ ଯାଉନଥିବା ବେଳେ ହାତୀ ସାଧୁଛନ୍ତି ଦାଉ, ଆଉ ନିଜ ଧନ ଜୀବନ ସୁରକ୍ଷାରେ ଆଦିବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।